ଫସଲ ଉତ୍ପାଦନ ସକାଶେ ଭଲ ବିହୀନ ଏବଂ ଆବଶ୍ୟକ ଯତ୍ନ ତଥା ପରିଶ୍ରମ ସହ ଆଉ ଯେଉଁ ଜିନିଷଟି ଜଣେ ଚାଷୀ ପାଇଁ ନିହାତି ଜରୁରୀ ତାହା ହେଲା ଉପଯୁକ୍ତ ମାଟି ବା ମୃତ୍ତିକା। ମାଟିର ଉର୍ବରତା ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ପାଇଁ ନିହାତି ଆବଶ୍ୟକ। ମାତ୍ର ଅନେକ ପ୍ରାକୃତିକ ଓ ମନୁଷ୍ୟକୃତ କାରଣରୁ ଏକ ନିର୍ଦ୍ଦିଷ୍ଟ କିସମର ଫସଲ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନର ମୃତ୍ତିକା ଉର୍ବର ହୋଇନଥାଏ। ତେବେ କେଉଁ ଫସଲ ପାଇଁ କେଉଁ ମାଟି କେତେ ଉର୍ବର ଏବଂ ଉର୍ବରତା ପାଇଁ କ'ଣ କରାଯାଇପାରେ ତାହାର ବୈଜ୍ଞାନିକ ପଦ୍ଧତି ବାବଦରେ ଆମ ଦେଶର ଚାଷୀମାନଙ୍କ ପକ୍ଷରେ ଜାଣିବା ସମ୍ଭବ ନଥିଲା। ସେଥିପାଇଁ ସେମାନେ ଫସଲ ଉତ୍ପାଦନରେ ଅନେକ ସମୟରେ ଅନେକ କ୍ଷତି ବି ସହୁଥିଲେ। ପୂର୍ବରୁ କେତେକ ରାଜ୍ୟ ସରକାର ଏ ବାବଦରେ କିଛିଟା ପଦକ୍ଷେପ ନେଇଥିଲେ ବି ତାହା ଚାଷୀ ସମୂହ ପାଇଁ ପର୍ଯ୍ୟାପ୍ତ ନଥିଲା। ଦେଶର କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଆସିଥିବା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦିଗରେ ଚିନ୍ତା କରିଥିଲେ। ସେହି ଅନୁସାରେ ରୂପ ନେଇଥିଲା ଏକ ଯୋଜନା ଯାହାର ନାଁ ସଏଲ୍ ହେଲ୍ଥ କାର୍ଡ ଯୋଜନା ବା ମୃତ୍ତିକା ସ୍ୱାସ୍ଥ୍ୟପତ୍ର ଯୋଜନା। ଏହାର ଟ୍ୟାଗ୍ଲାଇନ୍ ଥିଲା ସୁସ୍ଥ ଧରା କ୍ଷେତ ଧରା ବା ହେଲ୍ଦି ଆର୍ଥ ଗ୍ରୀନ୍ ଫାର୍ମ। ଦେଶ ମେ ବିତେ ବର୍ଷୋ ମେ ଜୋ ସବସେ ବଡା ବଦଲାଓ ହୁଆ ହେ ବୋ ହେ ଦେଶ କି କୃଷି ନୀତି ମେ। ପହେଲେ ହମାରେ ଦେଶ କେ କିସାନ କେ ପାସ ଇସ ଜାନକାରୀ କା ଅଭାବ ଥା कि उसकी मिट्टी किस प्रकार की है, उसकी मिट्टी में कौन सी कमी है, कितनी कमी है। इस समस्या को दूर करने के लिए देश में किसानों को सॉइल हेल्थ कार्ड देने का बहुत बड़ा अभियान चलाया गया। ଆନ୍ତର୍ଜାତୀୟ ମୃତ୍ତିକା ବର୍ଷ 2015 ପାଳନ କରାଯାଇଥିଲା। ସେହି ବର୍ଷ ଦେଶର ପ୍ରତ୍ୟେକ ଚାଷ ଜମିର ପୁଷ୍ଟି ବା ନ୍ୟୁଟ୍ରିସନ୍ ସ୍ଥିତି ଆକଳନ କରିବା ପାଇଁ ଫେବୃଆରୀ 19 ଭାରତର ସ୍ୱତନ୍ତ୍ର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରତି 2 ବର୍ଷରେ କୃଷକମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିବା, ଯାହାଦ୍ୱାରା ଫର୍ଟିଲାଇଜେସନ୍ ପ୍ରକ୍ରିୟାରେ ପୁଷ୍ଟିର ଅଭାବକୁ ଦୂର କରିବା ପାଇଁ ଏକ ଆଧାର ଯୋଗାଇ ଦିଆଯାଇପାରିବ। ପୁଷ୍ଟି ପରିଚାଳନା ଉପରେ ଆଧାର କରି ମୃତ୍ତିକା ପରୀକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ମୃତ୍ତିକା ପରୀକ୍ଷା କରାଯାଏ। ସଠିକ୍ ପରିମାଣର ସାର ପ୍ରୟୋଗ ଦ୍ୱାରା ଖର୍ଚ୍ଚ କମ୍ ହୁଏ, ଅମଳ ବୃଦ୍ଧି ଦ୍ୱାରା କୃଷକମାନଙ୍କ ଅତିରିକ୍ତ ଆୟ ସୁନିଶ୍ଚିତ ହୁଏ ଏବଂ ଏହା କୌଣସି ଫସଲର ସ୍ଥାୟୀ ଚାଷକୁ ମଧ୍ୟ ପ୍ରୋତ୍ସାହିତ କରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।